With everything at stake, I thought I would take it all back. I just wanna make this thing last, but we're running out of time. We were doing alright, holding on but I'm losing the fight. Could we run away? I know if we just hit ground. Oh my God, जो दूर आसीथ माने मजा कि फोन के जोड़ा भी पाई जाती परिश्रम पैसा पूरा बाहर पड़ते परिश्रम तो गाद पाद कर आइलु टे लेट आइल मात्र आम एति सीन जल्दी आई थे एति सीन देखी पार ना बर्षा बर्षा आग को लगुच बर्षा होने देखा था कौन अच्छे बर्षा होता आम तो बर्षापी प्रिपेयर हो प्रोब्लम ना भाई पचाड़े बैकग्राउंड सीन देखी पार्थे जीवा पूरा क्या क्या एजा देखि लोक भाया पदिमा इन जागा आछी रे ना पुरा जे आइनी ट्राइपॉड रो होल्ड जे मेन बक्सा रे आइनी बक्सा रे दुची बा देखो मेको स्पीड जे रे जे आखी आखी रे बुझु ना आखी तो देखो जे सेटा कैमरा उठे परे तो केडा ना ने जे गोप्रो रो पड़ले सेनी सर छा देली टमाइल मते कुड़ थोर रे चल आगे चल तो आगे चल बक्सा रे सुनी फाइनाली महेन्द्रगिरी पहुँचाई छु अरे पहाड़ चढ़ के आम उपरक जीव तो चल ट्रेन कर चला चला महाशय
ଭାଇ ଦେଖନ୍ତୁ ଏଇଠି ପ୍ରାୟତଃ କୁକୁରମାନେ ହେଲ୍ପ କରିବେ ରାସ୍ତା ଯିବାରେ। ସେ ମୋତେ ପୁରା ଜଗିଥିଲା। ମୁଁ ଗୋପ୍ରୋ ବ୍ୟାଟେରୀ ସରି କେସ୍ଟା କାଢ଼ିଲି, ୱାଟର ପ୍ରୁଫ୍ କେସ୍, ତ ସେପର୍ଯ୍ୟନ୍ତ ସେ ଜଗିଥିଲା ମୋତେ। ଚା ତାହେଲେ ଚାଲେ। କେମିତି ଲାଗିଲା? ଯେତିକି ଏବେ ଗାଡି ଆମେ ଚଢେଇ ନଥିଲେ ସେତିକି ଆମେ ଚଢୁଛେ। କଣ୍ଟଟି ଦବ ଲେ ଗୋଟେ ମାଡ୍ରେ ଟେକିଏ। ଇତନେ ତେଜସ୍ୱୀ ଲୋକ ହେ ହମାରେ ପାସ, କିତନେ ଶାନଦାର ବିଚାର ରଖତେ ହେ ଜି, ଔର କୁଛ ଲୋକ ମନୋରଞ୍ଜନ ବି କରବାତେ ହେ। ଗୋଟେ ମାଡ୍ରେ ଟେକ, ଗୋଟେ ମାଡ୍ରେ ଗୋଡୁ, ସେଠି ଗୋଡ଼ିଲାଡୁ ତଳୁ ଗୋଡ଼ିଲାଡୁ। ପାନ୍ଧନ୍ଦା ଏଡ଼େ ପୁରା ଠିଆ ହେଲୁ। ଏ ପଳେଇଲେ, ଆସ ଆସ। ଭିତରେ ଗଳିବ ପରା? ହଁ, ଏଇଟା ହଉଛି ଭୀମ ମନ୍ଦିର, ତଳେ ଦୁଧିଷ୍ଠ ମନ୍ଦିର, ସେପଟେ ପାହାଡ଼ରେ ଅର୍ଜୁନ ମନ୍ଦିର ଅଛି, ତା ନକୁଳ ସହଦେବ ସବୁ ଅଛି ସେପଟେ। ବିସ୍କେଟ ଦିଅଛି ଖାଇବା ପାଇଁ, ଗୋଲାପ ନାମ ସେ ତୋର ଅଛି। ସେପଟେ ଆସିପାରେ ନୁହଁ ମାତ୍ର, ଖାଲି ଝିଅଟା ରାମ ଖାଇବା ଅଛି। ଯେ ଆମେ ଏତିକି ଆସୁଛେ, ଆମ ଭୋକ ଲାଗୁନି କି? ଆମ ଉପରେ ସିନ ଲାଗୁଛି, କୁକୁରଟା ଲାଗେ ଅସୁଡ଼ା। ଚା ତୁ ଯା। ଏଇ ନାଇଁ ସେଇ ନା ସକାଳେ 6ଟାରୁ ବାହାରୁଛୁ, ଟିଫିନ୍ ଫିଫିନ୍ କେତେ ନା ଯାହା ବିସ୍କୁଟ ଫିସ୍କୁଟ ଖାଇକି ଯିବା। ତ
ଭାଇ ଭିଡ଼ିଓଟା ଏଇଟା ଏଣ୍ଡ କରୁଛି। ବର୍ଷା ଟାଇମ୍ରେ କିଏ ଆସୁ ନା ନାହିଁ ମୋତେ କମେଣ୍ଟ କରି ଜଣା, ଆଉ ଶୀତ ଟାଇମ୍ରେ ଖରା ଟାଇମ୍ ଯେ ଯେଉଁ ଟାଇମ୍ରେ ଆସିଛି ଜଣା, ବଟ୍ କମେଣ୍ଟଟା ଜଣା ମହେନ୍ଦ୍ରଗିରି କିଏ କିଏ ଆସିଛି, ବଟ୍ ଏଇ ଟାଇମ୍ଟା ଖାସ କରି କିଏ ଆସିନ ନା କ'ଣ ମୁଁ ଜଣା। ଯଦି କିଏ ଆସିନଥ ଆସି ନା ହଉ ବି ମୋ ଭିଡ଼ିଓଟା ସେୟାର କର, ଦେଖିବେ ବର୍ଷା ଦିନ ଏମିତି ଲାଗେ, ତ ମୋ ଭିଡ଼ିଓ ସଜେଷ୍ଟ କରି ଦେଖିକି ଆସିଲ। ଟାଟା, ଟେକ୍ କେୟାର ଆଣ୍ଡ।